ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏନ୍ TV ଓଡ଼ିଆକୁ। ତ ଦେଖନ୍ତୁ, ଏବେ ଏବେ ମାଟ୍ରିକ ପରୀକ୍ଷାର ରେଜଲ୍ଟ ଗତକାଲି ପ୍ରକାଶ ପାଇଥିଲା, ଯାହାକି bse.odisha.ac.in ୱେବସାଇଟ୍ରେ ଏହା ପ୍ରକାଶ ପାଇଥିଲା ଓ ମ୍ୟାକ୍ସିମମ୍ ପିଲାମାନେ ମଧ୍ୟ ତାଙ୍କ ଆଶାଠାରୁ ଅଧିକ ରେଜଲ୍ଟ କରିଛନ୍ତି। ଏବଂ ଯେଉଁ ପିଲାମାନେ ରେଜଲ୍ଟ କମ୍ ରଖିଛନ୍ତି, ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି ନାହିଁ, ଆଉ କିଛି ମାର୍କ ମୋର ବଢ଼ିବ କି ବଢ଼ିବାର ଅଛି କି ମୁଁ ଯେତିକି ଲେଖିଥିଲି ସେଇ ଅନୁସାରେ ମୁଁ ମାର୍କ ପାଇନାହିଁ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଦେଖନ୍ତୁ। ଆପଣ ଆପଣଙ୍କ ମାର୍କକୁ କିପରି ବଢ଼ାଇ ପାରିବେ ଓ ଏହା ଟ୍ରିକ୍ ମୁଁ ଆପଣଙ୍କୁ କହିବି ଓ ଏହି ମାର୍କ ମଧ୍ୟ ଆପଣଙ୍କର ରେଜଲ୍ଟ ମାର୍କ ସିଟ୍ରେ, ଆପଣଙ୍କ ସାର୍ଟିଫିକେଟ୍ରେ, ଅର୍ଥାତ୍ ବୋର୍ଡ଼ ସାର୍ଟିଫିକେଟ୍ରେ ମଧ୍ୟ ଆଡ଼୍ ହେଇ ଆସିବ। କୌଣସି ଅସୁବିଧା ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଆପଣ ନିଜ ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି କି ମୋର ମାର୍କ ବଢ଼ିବ, ମୁଁ ଯେତିକି ପରିଶ୍ରମ କରି ଲେଖିଥିଲି ତା'ର ମୂଲ୍ୟ ମୋତେ ମିଳିନାହିଁ, ତେବେ ଆପଣ ରିଚେକିଂ କରିପାରିବେ। ଆପଣ କାଲି ଦେଖିଥିବେ, ପ୍ରେସମିଟ୍ରେ ସୌମ୍ୟରଞ୍ଜନ ଦାସ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସୌମ୍ୟରଞ୍ଜନ ଦାସ କହିଥିଲେ କି 11 ତାରିଖରୁ 25 ତାରିଖ ଭିତରେ ଆପଣ ରିଚେକିଂ କରିପାରିବେ। ରିଚେକିଂ ଦ୍ୱାରା ଆପଣଙ୍କର ମାର୍କ ତ କମିବନି। ନିହାତି ଆପଣ ଯଦି ଠିକ୍ ଠାକ୍ ଲେଖିଥିବେ, ତେବେ ଆପଣଙ୍କ ମାର୍କ ନିହାତି ବଢ଼ିବ ଓ ଏହା ସାର୍ଟିଫିକେଟ୍ରେ ମଧ୍ୟ ଆଡ଼୍ ହେଇ ଆସିବ। କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।